देब्रीगढ़ परे एबे हेमगिरी रे देखा देला महाबल सुंदरगढ़ हेमगिरी रेंज गर्जन पहाड़ निकट कलामेला कलामेघा अंचल रे देखा दैछि महाबल बाघ रास्ता कड़े रे बाघटी थिबा बळे गाड़ी लाइट पड़िबारु गर्जन करथिला बाघ थिबा जणा पड़िबा परे एबे अंचल रे भयर वातावरण तबे 2018 मसिया रे एही अंचल रे एक ब्लैक पांथर पूर्वरु ठाब होइथिला बाबद्र अधिक सूचना पाई आम सहित आम प्रतिनिधि सागर पटनायक फोन लाइन ने जोड़ी जाइंट सागर बाघटी के जगह विशेषकर देखा दे वर्तमान समय कौन स्थिति वन विभाग पक्षर कौन प्रतिक्रिया आसुच्छ देखो सुंदरगढ़ हेमगिरी फॉरेस्ट रेंज रही तार कला मेघा अंचल जो रही जहाँकि रिजर्व फॉरेस्ट रही से अंचल जो महाबल बाघटी देखा या पूर्व এই অঞ্চলরে ব্ল্যাক পান্থর যেটা কি এক বিরল প্রজাতি ব্ল্যাক পান্থর মধ্য চিহ্নট হয়েছিল এবং কিছু পাখাপাখি 2020 সময়ের মধ্য এই অঞ্চলের অজনা জন্তুর আক্রমণের মধ্য গোটে গাঁর তিনজন গোটে রাতের আহত হয়েছিল তো নিশ্চিত ভাবে এই মহাবল বাঘ এ অঞ্চলের দেখা যাওয়া পরে স্থানীয় অঞ্চলের ভয়ের বাতাবরণ রয়েছে এবং বন বিভাগ କଣ ସବୁ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ମହାବଳ ବାଘକୁ ମଧ୍ୟ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ କାରଣ ଏ ଅଞ୍ଚଳ ଦେଇ ରେଳପଥ ମଧ୍ୟ ଯାଇଛି ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯେ ଗୋଟେ ବାଘର ମୃତ୍ୟୁ ଘଟିଥିଲା ରେଳ ଦୁର୍ଘଟଣାରେ ତ ବର୍ତ୍ତମାନ ବନ ବିଭାଗ ଏବଂ ରେଳ ବିଭାଗର ଏକ ଗୁରୁଦାୟିତ୍ୱ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ଫରେଷ୍ଟ ରେଞ୍ଜରେ ତାଙ୍କୁ କିଭଳି ଭାବରେ ଏକ ଉପଯୁକ୍ତ ବାତାବରଣ ଦିଆଯାଇପାରିବ ଏବଂ ସେମାନେ କିଭଳି ଭାବରେ ଜନବସତିଠୁ ମଧ୍ୟ ଦୂରରେ ରହିବେ ଏ ନେଇକି ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି ବିକାଶ ସାଗର ତେବେ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି ଯେହେତୁ ବାଘଟି ବର୍ତ୍ତମାନ ସମୟରେ ଆଗରୁ ମଧ୍ୟ ଦେବ୍ରିଗଡ଼ ନିକଟରେ ଦେଖା ଦେଇଥିଲା ବର୍ତ୍ତମାନ ହେମଗିରିରେ ଦେଖା ଦେଇଛି ଗୋଟିଏ ବାଘ ନା ସେଠାରେ ଅନେକ ବାଘ ଥିବା କିଛି ସୂଚନା ଆସୁଛି କି ନିଶ୍ଚିତ ଭାବରେ ଯେହେତୁ ଏହି ଅଞ୍ଚଳଟି ଛତିଶଗଡ଼ର ବର୍ଡରରେ ଲାଗିକି ରହିଛି ତ ଛତିଶଗଡ଼ ଅଞ୍ଚଳରୁ ବୋଧେ ବାଘଟି ଚାଲି ଆସିଛି ବୋଲି ଯାହା ଅନୁମାନ କରାଯାଉଛି ତେବେ ଆମେ ରେଞ୍ଜରଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ସେହି ଅଞ୍ଚଳକୁ ସେମାନେ ଯିବାକୁ ମଧ୍ୟ ଯାହା ପ୍ରିକସନ୍ ନେବା କଥା ତାହା ନେଲେଣି ଏବଂ ଆସନ୍ତାକାଲି ସକାଳୁ ସେ ଅଞ୍ଚଳକୁ ଧୀରେ ଧୀରେ ଏକ୍ସପର୍ଟ ମାନେ ଯିବେ ଏବଂ ସେ ଅଞ୍ଚଳରେ ପ୍ରକୃତରେ ବାଘ ଅଛି କି ନାହିଁ ତାହା କନଫର୍ମ କରାଯିବ ବୋଲି କହିଛନ୍ତି କିନ୍ତୁ ଯାହା ସ୍ଥାନୀୟ ଲୋକ କହିଛନ୍ତି ସ୍ଥାନୀୟ ଲୋକ ଯେଉଁ ଭିଡ଼ିଓ ମଧ୍ୟ ମୋବାଇଲରେ ଉତ୍ତୋଳନ କରିଛନ୍ତି ସେଥିରେ କ୍ଲିଅର ଦେଖାଯାଉଛି ଯେ ସେ ବାଘଟି ସେ ରାସ୍ତା କଡ଼ରେ ରହିଛି ଏବଂ ସେ ବାଘ ଯେଉଁଭଳି ଭାବରେ ଜନବସତି ଆଡ଼କୁ ମାଡ଼ି ନ ଆସୁ ସେ ନେଇକି ବର୍ତ୍ତମାନ ଲୋକେ ଭୟଭୀତ ହୋଇକି ରହିଛନ୍ତି ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ସାଗର ପଟ୍ଟନାୟକ ସୁନ୍ଦରଗଡ଼ରୁ ଅଧିକ ସୂଚନା ଦେଉଥିଲେ ଦେବ୍ରିଗଡ଼ ପରେ ହେମଗିରିରେ ଆଉ ଏକ ମହାବଳ ବାଘ ଦେଖାଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା